ପ୍ରେମ ପ୍ରେମ କାହା ପାଇଁ ଅଢ଼େଇ ଅକ୍ଷର ତ କାହା ପାଇଁ ପ୍ରତାରଣା ଆଉ ଯନ୍ତ୍ରଣାର ସ୍ୱର। ପ୍ରେମ କାହା ପାଇଁ ଅଢ଼େଇ ଅକ୍ଷର ତ କାହା ପାଇଁ ପ୍ରତାରଣା ଆଉ ଯନ୍ତ୍ରଣାର ସ୍ୱର। ସେଇ ପ୍ରେମ କାହା ପାଇଁ ମନ ଲାଖି ମନ୍ଦିର ତ କାହା ପାଇଁ ସ୍ତ୍ରୀହୀନ କବର। ସେଇ ପ୍ରେମ କାହା ପାଇଁ ମନ ଲାଖି ମନ୍ଦିର ତ କାହା ପାଇଁ ସ୍ତ୍ରୀହୀନ କବର। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେମ ସମ୍ବନ୍ଧୀୟ ଗୋଟେ ଛୋଟ କଥା ସହିତ, ଯାହାର ରଚନା କରିଛନ୍ତି ଇପ୍ସିତା ପ୍ରିୟଦର୍ଶିନୀ। ଚାଲନ୍ତୁ ଶୁଣିବା। ପ୍ରେମ କାହାକୁ ମଗାଯାଉଥିବା ଜିନିଷ ନୁହେଁ। ପ୍ରେମ କାହାକୁ ମଗାଯାଉଥିବା ଜିନିଷ ନୁହେଁ। ପ୍ରେମ ଏକ ଅନୁଭୂତି। ପ୍ରେମ ଏକ ଅନୁଭୂତି। ଯାହା ମନରେ ପ୍ରେମ ଥାଏ, ତାକୁ ପ୍ରେମ ମିଳୁ କି ନ ମିଳୁ, ସେ ନିଃସ୍ୱାର୍ଥପର ଭାବରେ ପ୍ରେମ ଦେଇ ଚାଲେ। ଯାହା ମନରେ ତୁମ ପାଇଁ ପ୍ରେମ ଥାଏ, ସେ କିଛି ନ କହିଲେ ବି ତୁମ ନୀରବତାକୁ ବୁଝିଯାଏ। କିନ୍ତୁ ଯାହା ମନରେ ତୁମ ପାଇଁ ପ୍ରେମ ନାହିଁ, ତୁମ ନୀରବତା କ'ଣ ତୁମେ 100 ଥର କହିଲେ ବି ସେ ବୁଝିପାରିବ ନାହିଁ। ତେଣୁ ପ୍ରେମ ସିଏ ନୁହେଁ ଯାହାକୁ ଆମକୁ ବୁଝାଇବାକୁ ପଡ଼େ ଅବା ନିଜକୁ ପ୍ରମାଣ କରିବାକୁ ପଡ଼େ। ପ୍ରେମ ହେଉଛି ସିଏ ଯିଏ ଆମକୁ ବିନା ବୁଝାଇବାରେ ବୁଝିଯାଏ। ତେବେ ଇପ୍ସିତାଙ୍କ ଲିଖିତ ଏହି ପ୍ରେମ ସମ୍ବନ୍ଧୀୟ କଥାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।